ନୂଆ କୃଷି ଆଇନକୁ ବିରୋଧ କରୁଥିବା କୃଷକ ସଂଗଠନ ଭେଟିବେ ଆଇନ ସପକ୍ଷବାଦୀଙ୍କୁ, ବୁଝିବେ କେମିତି ସେମାନେ ଲାଭ ପାଉଛନ୍ତି ନୂଆ କୃଷି ଆଇନରୁ, କେମିତି ସେମାନେ ବିକ୍ରି କରୁଛନ୍ତି ସେମାନଙ୍କ କୃଷିଜାତ ସାମଗ୍ରୀ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଭାରତୀୟ କିଷାନ ୟୁନିୟନର ମୁଖପାତ୍ର ରାକେଶ ଟିକାୟତ। କୃଷି ଆଇନକୁ ସମର୍ଥନ ଦେଇସାରିଲେଣି ସାତଟି କୃଷକ ସଂଗଠନ। କୃଷି ଆଇନକୁ ବିରୋଧ କରି ଚାଲିଥିବା କୃଷକ ଆନ୍ଦୋଳନ ଡିସେମ୍ବର 21 ସୁଦ୍ଧା ପହଞ୍ଚିଛି 26 ଦିନରେ। କେନ୍ଦ୍ର ସରକାରଙ୍କ ବିଭିନ୍ନ ପର୍ଯ୍ୟାୟ ଆଲୋଚନା ବିଫଳ ହେବା ପରେ ପୁଣି ଆଉଥରେ ଆଲୋଚନା ପାଇଁ ଆନ୍ଦୋଳନରତ କୃଷକ ସଂଗଠନଗୁଡ଼ିକୁ ନିମନ୍ତ୍ରଣ କରିଛନ୍ତି କେନ୍ଦ୍ର ସରକାର। ତେବେ ଏହାରି ମଧ୍ୟରେ ଦେଶର ଅନେକ କୃଷକ ସଂଗଠନ ମଧ୍ୟ ଆନ୍ଦୋଳନକାରୀ କୃଷକ ସଂଗଠନରୁ ଅଲଗା ହୋଇ କେନ୍ଦ୍ରର ନୂଆ କୃଷି ଆଇନକୁ ସମର୍ଥନ ଜଣାଇଛନ୍ତି। ହମ୍ କିଷାନକେ ଯୋ କିଷାନ ଯୋ କିଷାନ ବିଲ୍ ଆୟା ହେ ଉସକେ ସମର୍ଥନ ମେ ହମ୍ ଯୋ ବି ଉସକା ବିରୋଧ କର ରହେ ହେ ହମ୍ ହମାରା ମାନନା ୟେ କି ଦେଶ ବିରୋଧୀ ହେ ଦେଶ କା ମାହୌଲ କୋ ଖରାପ କରନେ କି କୋଶିଶ କର ରହେ ହେ ଯୋ ୟେ ବିଲ୍ ହେ କୃଷି କିଷାନୋ କେ ଲିଏ ହମ୍ ଇସକେ ସମର୍ଥନ ମେ ଆୟେ ହେ। କୁଛ ଲୋକ କିଷାନୋ କୋ ବରଗଲା କେ ଯୋ ଦଲାଲ ଲୋକ ହେ କିଷାନୋ କୋ ବରଗଲା କେ ଇସକେ ବିରୋଧ ମେ ଉତରେ ଆୟେ कि इसे बिल्कुल वापस लो। इस बिल में तो कोई कमी नहीं है, जो कमी थोड़ी बहुत थी सरकार ने संशोधन कर दिया है और अब बिल पूर्णतः किसानों के हित में है और ये इसे हटवाना चाह रहे हैं तो हम इसके समर्थन में आए हैं। तुम हटवाना चाहोगे हम समर्थन देंगे। जो कृषक संगठन गुड़िक कृषि आईन को समर्थन करछंती सेमाने किपरि नुवा कृषि आईन रु लाभवान होछंती ताहा जानिबा को आग्रह प्रकाश करछंती आंदोलनकारी कृषक संगठन रो नेता माने। ଆଇନ ସପକ୍ଷବାଦୀ କୃଷକଙ୍କ ସହ ସାକ୍ଷାତ କରି ସେ ବିଷୟରେ ସୂଚନା ଗ୍ରହଣ କରିବେ ବୋଲି କହିଛନ୍ତି ଭାରତୀୟ କିଷାନ ୟୁନିୟନ ବା ବିକେୟୁର ମୁଖପାତ୍ର ରାକେଶ ଟିକାୟତ। ଏହାଛଡ଼ା କେଉଁ ଉପାୟରେ ଆଇନ ସପକ୍ଷବାଦୀ କୃଷକମାନେ ସେମାନଙ୍କ କୃଷିଜାତ ସାମଗ୍ରୀ ବିକ୍ରି କରୁଛନ୍ତି ତାର କୌଶଳ ମଧ୍ୟ ସେମାନଙ୍କଠାରୁ ଶିକ୍ଷା କରିବେ ବୋଲି କହିଛନ୍ତି ବିକେୟୁର ମୁଖପାତ୍ର। सरकार के समर्थन में जो आंदोलन कर रहे बिल के उनसे सीखने जाएंगे कि बिल कैसे फायदेमंद है। नहीं हम कहाँ के रे किसान नहीं है, हम उनसे सीखेंगे ना टेक्नोलॉजी कहाँ पे फसल को बेचते हैं क्या करते हैं तो हम सीखेंगे उनसे। ଏହାରି ମଧ୍ୟରେ ସୋମବାରଠାରୁ ରିଲେ ଅନଶନ ଆରମ୍ଭ କରିବ ବୋଲି ଘୋଷଣା କରିଛନ୍ତି ଆନ୍ଦୋଳନକାରୀ କୃଷକ ସଂଗଠନ। ତେବେ ଆନ୍ଦୋଳନର କିଛି ଦିନ ପରେ କୃଷକ ସଂଗଠନ ଗୁଡ଼ିକରେ ବିଭାଜନ ଦେଖାଦେଇଛି। କେନ୍ଦ୍ର ସରକାର ନୂଆ କୃଷି ଆଇନର ଉପକାରିତା ବିଷୟରେ ବୁଝାଇବା ପରେ ଅନେକ କୃଷକ ସଂଗଠନ ଆନ୍ଦୋଳନକାରୀଙ୍କଠାରୁ ନିଜକୁ ଅଲଗା କରି କେନ୍ଦ୍ର ସରକାରଙ୍କୁ ସମର୍ଥନ ଜଣାଇଛନ୍ତି। ଡିସେମ୍ବର 20 ସୁଦ୍ଧା ଦେଶର 7ଟି କୃଷକ ସଂଗଠନ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଭେଟି ନୂଆ ଆଇନକୁ ସେମାନଙ୍କର ସମର୍ଥନ ଥିବା କଥା ଜଣାଇସାରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।